ରାତି ପାହିଲେ ଜଳ ଚିନ୍ତା, ଶୁଖି ଯାଉଛି ତଣ୍ଟି, ଶୋଷ ମେଣ୍ଟାଇବାକୁ ପାଣି ନାହିଁ। ଅନ୍ୟାନ୍ୟ କାମ ତ ଦୂରର କଥା, ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମା ଏକ ନମ୍ବର ସାହିର। ଗୋଟିଏ ଚୁଆ ଚୁଆ ଚାରିକଡ଼େ ଜମିଛି ମହିଳାଙ୍କ ଭିଡ଼, ଚାହିଁ ବସିଛନ୍ତି କେତେବେଳେ ମୋ ପାଳି ପଡ଼ିବ। ଛୋଟିଆ ମାଟି ଗାତରୁ ଯାହା ପାଣି ବାହାରୁଛି ତାକୁ ଗିନାରେ ସାଉଁଟୁଛନ୍ତି। ଉପାୟ କିଛି ନଥିବା ବେଳେ ଗୋଳିଆ ପାଣି ପିଇ ମନକୁ ବୁଝାଇ ଦେଉଛନ୍ତି। ଏବେ ନଜର ପକାନ୍ତୁ ଏକ ନମ୍ବର ୱାର୍ଡର ମଶାଣି ଢେ ଉପରେ, ଯେଉଁଠି ତିରିଶରୁ ଉର୍ଦ୍ଧ ପରିବାର ରୁହନ୍ତି, ଗୋଟିଏ ମାତ୍ର ଟ୍ୟୁବୱେଲ, କିନ୍ତୁ ନଳକୂପ ଆଗେ ଲମ୍ବା ଧାଡ଼ି। କିଏ ଛୁଆ କାଖେଇ ହାଣ୍ଡି ଧରି ଛିଡ଼ା ହୋଇଛି ତ କିଏ ଲମ୍ବା ଲାଇନ ଲଗାଇଛି। ଲୋକଙ୍କ ଜଳକଷ୍ଟ ସଙ୍ଗୀନ ହେଉଥିବା ବେଳେ ଜିଲ୍ଲା ପିଏଚ୍ଡି ଯନ୍ତ୍ରୀ କହିଛନ୍ତି ମୋ ପାଖକୁ ଅଭିଯୋଗ ଆସିନାହିଁ। ଗାଁରେ ତିରିଶଟା ଘର ଅଛି, ଗୋଟେ ଟେବୁଲରେ ସେ ପାଣି ଉଠୁ ନାହିଁ। ସେ ପାଣି ଏବେ ଗଲା ବାହାରୁଛି, ସେ କଚରା ସେ ଯେତିକି ବାହାରୁଛି ଏବେ ସେ ଟେବୁଲ ଖରାପ ହୋଇଗଲେ ନେଇକି ସେ ଛୁଆଁର ପାଣି ଆଣିକିନା ଖାଇଲୁନି ଆମେ। ଆମ ଗାଁରେ ଚାଳିଶ ପଚାଶଟା ଘର ଅଛି, ଟିୱେଲ ପାଣି ଦେଖିଲେ ଗୋଟେ ଅଛି, ଛୁଆଁ ପାଣି ଆଣିକି ପିଉଛୁ, ଆଉ ଲାଇନ ପାଣି ବି ନାହିଁ, କେତେ ଅସୁବିଧା ହେଇକି ଚଳୁଛୁ। ଗୋଟେ ବୋରିଂରେ ପାଣି ବାହାରିବା ପାଇଁ କଷ୍ଟ ହେଉଛି, ବେଶୀ ପାଣି ମାରିବା ପାଇଁ କଷ୍ଟ ଲାଗୁଛି। ଆମେ ବେଡ଼ାର ପାଣି ଆଣିପାରି ଖାଉଛୁ, ଆମର ପାଖରେ ଛୁଆଁ ନାହିଁ କି ବୋରିଂ ନାହିଁ କି କୁଇଁସାଲ ନାହିଁ, ଏତେ ଗରମ ହେଉଛୁ ପାଣି ପାଇଁ, ସେଥିପାଇଁ ଛୁଆଁରୁ ପାଣି ଆଣିକରି ଖାଉଛୁ। ୱାର୍ଡ଼ ହେଉଛି ଏକ ନମ୍ବର ୱାର୍ଡ଼, ତାପରେ ଆମର ଟିୱେଲ ଟିକେ ଅସୁବିଧା, କାହିଁକି ଅସୁବିଧା, ପାଣି ଟିକେ ଭଲ ବାହାରୁ ନାହିଁ, ଘର ଅଛି ତିରିଶଟା ଖଣ୍ଡେ, ତାପରେ ଯାଇକିରି ମହିଳାମାନେ ପାଣି ପାଇପାରୁନାହାନ୍ତି, ଆଉ ନହେଲେ ନାହିଁ କି କୁଆଁରୁ ଯାଇକିରି ଆଣିଛନ୍ତି ମାଟି ଚୁଆଁ ଖୋଲିକିନା, ଆଉ ପାଣି ମିଳୁନାହିଁ ବୋଲିକରି ବେଶୀ ହେଉଛନ୍ତି। ସେଥିପାଇଁ ଆମକୁ ସରକାରକୁ ଜଣାଉଛନ୍ତି କି ଗୋଟେ ଟେବଲ୍ ଆଉ ଥରେ ଦେଇଥାନ୍ତେ କି ଟିକେ ସୁବିଧା ହେଇଥାନ୍ତା। ବର୍ତ୍ତମାନ ଏକ ନମ୍ବର ୱାର୍ଡ଼ରେ ପାଣି ସମସ୍ୟାର ସମାଧାନ ପାଇଁ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବାର ମାନେ ଯୋଜନା କରାଯାଇଛି, ଆଉ ସେଇଠି ପି ଭି ସି ଟ୍ୟାଙ୍କ ରଖିକିରି ଷ୍ଟେଜିଂ କରିକି ପି ଭି ସି ଟ୍ୟାଙ୍କ ରଖାଯିବ, ଆଉ ଯେଉଁ ଯେଉଁଠି ମାନେ ହଟସ୍ପଟ୍ ଏରିଆ ଅଛି ଏକ ନମ୍ବର ୱାର୍ଡ଼ର ଯେଉଁଠି ପାଣିର ଅସୁବିଧା ହେଉଛି ସେଇ ଜାଗାରେ ଟ୍ୟାଙ୍କ ଇନଷ୍ଟଲ୍ କରିକି ଆମେ ସେଇଠି ଟ୍ୟାଙ୍କର ଯୋଗେ ପାଣି ଦେବୁ। ଅଭିଯୋଗ ଅବଶ୍ୟ ମୋ ପାଖରେ ମୁଁ ଆସିନଥିଲା, ବର୍ତ୍ତମାନ ମୁଁ ଜାଣିଲି, କିନ୍ତୁ କାଲି ସୁଦ୍ଧା ସେଇଟା ସମାଧାନ ହେଇଯିବ, ତା'ର କିଛି ଟ୍ୟୁବୱେଲ୍ ଯଦି ପ୍ରୋବ୍ଲେମ୍ ଅଛି ତାକୁ ରିପେୟାରିଂ କରାଯିବ ଯଥାଶୀଘ୍ର। ଇଏ ତ ଥିଲା ମାଲକାନଗିରିର, ଏବେ ଦେଖନ୍ତୁ ଢେଙ୍କାନାଳ ଜିଲ୍ଲାର ପାଣି ସମସ୍ୟା ଉପରେ, କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି ତ ଆଉ କେଉଁଠି ନଳକୂଅକୁ ବାଡ଼େଇଲେ ବି ପାଣି ବାହାରୁନି। ଏ ହେଉଛି ଓଡ଼ାପଡ଼ା ବ୍ଲକ କାଣ୍ଡବିନ୍ଧା ପଞ୍ଚାୟତ ସବରସାହିର ଦୃଶ୍ୟ। ଦୀର୍ଘଦିନ ହେବ ପାଣି ପମ୍ପ ବଜ୍ର ଥିବାରୁ ପାଣିଟିକଙ୍କ ପାଇଁ ହଇରାଣ ହେଉଛନ୍ତି ତିନିଶହରୁ ଉର୍ଦ୍ଧ୍ୱ ପରିବାର। ଦୀର୍ଘ 8 ମାସ ହେବ ସବରସାହିକୁ ସପ୍ଲାଏ ପାଣି ଆସିପାରୁନାହିଁ। ଠିକ୍ ସେହିପରି ଗୋଲାଘର ସାହିରେ ପାଣି ପମ୍ପ ଅଚଳ ହୋଇ ପଡ଼ି ରହିଛି, ଫଳରେ ଏକ ଅପରିଷ୍କାର କୂଅର ପାଣି ପିଇ ଦିନ କାଟୁଛନ୍ତି ଲୋକେ। ପାଣି ଯୋଗୁଁ ଆମର ବହୁତ ଅସୁବିଧା, କିନ୍ତୁ ସବୁ ପଞ୍ଚାୟତରେ ବସିଲାଣି ଯୋଉ ପାଣି ଟାଙ୍କି, କିନ୍ତୁ ଆମ ପଞ୍ଚାୟତରେ ପାଣି ଟାଙ୍କି ନାହିଁ। ପାଣି ଟାଙ୍କି ନହେବା ହେତୁ ଆମେ ବହୁତ ଅସୁବିଧା ହେଉଛୁ। ଏପଟେ ଆମର ପାଣି ଅସୁବିଧା, ଆଉ ଟ୍ୟାପ୍ରେ ବି ବାହାରୁନି, ହେଲାଣି ବର୍ଷେ ଖଣ୍ଡେ ହବ। ପାଣି ଆଣୁଛୁ, ଜଣଙ୍କର କୂଅ ଅଛି ଯେ ସେଠିକି ଯାଇକି ଆଣୁଛୁ, ଗଭୀର ହେଉଛି 20 ଫୁଟ ଖଣ୍ଡେ ହେଇଥିବ କି କ'ଣ, ଆଉ ଏମିତି କେମିତି ଆମେ ପାଣି ଏଠିକି ଆସିବ ସେଇଟା ପାଇଁ ଆମ ପାଇଁ ବ୍ୟବସ୍ଥା କରିବେ ଆଉ। ସାର୍ ଶୁଣନ୍ତୁ, ଯେଉଁଟା ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଦେଉଛନ୍ତି ସେଇଟା ହେଉଛନ୍ତି ଆମ ଜନତା ସୁରକ୍ଷିତ ନାହାନ୍ତି। ସପୋଜ୍ ମୁଁ ଟିକେ ପାଣି ନେବାକୁ ଚାହୁଁଛି, ମୁଁ ତାକୁ ଅନ୍ୟସରି ମୋଡ଼ିବି ଯେତେବେଳେ ପାଣି ଆସୁନି, କେତେବେଳେ ଛୁଆ ମୋଡ଼ି ଦେଉଛନ୍ତି, କେତେବେଳେ ପାଣିର ଅଯଥା ବ୍ୟବହାର ହେଉଛି, ସେଇ ଲୋକଙ୍କୁ ମୁଁ ଯେତେବେଳେ କଣ୍ଟ୍ରୋଲ କରିବାକୁ ଯାଉଛି ମୁଁ କିଛି ଗାଳିଗୁଲଜ ଶୁଣୁଛି। ଗ୍ରୀଷ୍ମର ପ୍ରକୋପ ବଢ଼ୁଥିବା ବେଳେ ପାଣି କଷ୍ଟ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ କେବେ ରାଜ୍ୟ ସରକାରଙ୍କ କାନରେ ପଡ଼ିବ ଦୁଃଖ ତା ଉପରେ ନଜର। ଢେଙ୍କାନାଳରୁ ବିପ୍ଳବ ରାଉଳ, କଟକ ନିଆଳିରୁ ଦେବବ୍ରତ ରାୟ ଓ ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।